ମନ୍ଦିର ଉତ୍ତର ଦ୍ୱାର ଗୁମୁଟର ତଳ ଭାଗରେ ବିରାଟ ଫାଟ ସୃଷ୍ଟି ହେବା ଆଜି ନଜରକୁ ଆସିଛି ଏବଂ ଯେଉଁ ପଦ୍ମ ପାଖୁଡ଼ା ଆକୃତିର ଯେଉଁ ବଡ଼ ବଡ଼ ପଥର ଗୁଡ଼ିକ ରହିଛି ସେଥିରେ ପାଖାପାଖି 1.5 ଫୁଟ ଲମ୍ବର ମଧ୍ୟ ଫାଟ ସୃଷ୍ଟି ହୋଇଛି ଏବଂ ଏ ଫାଟ ତୁରନ୍ତ ମରାମତି କରାଯିବାର ଆବଶ୍ୟକ ରହିଛି କିନ୍ତୁ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ ସମସ୍ତଙ୍କର ଗୋଟିଏ ପ୍ରତିକ୍ରିୟା ଯେତେବେଳେ ମନ୍ଦାକିନୀ ଆପଣ ଜାଣିଛନ୍ତି ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପ କାମ ହେଲା ଯେତେବେଳେ ବଡ଼ ବଡ଼ ଡ୍ରୋଜର ଲାଗିଲା ସେଇ ଡ୍ରୋଜର ମାଡ଼ରେ ନିଶ୍ଚିତ ଭାବରେ ମନ୍ଦିର ଉପରେ ବଡ଼ ପ୍ରଭାବ ପଡ଼ୁଛି ଏତେ କିଳେ ମାତ୍ର ସନ୍ଦେହ ନାହିଁ କାରଣ ଏକଥା ବାରମ୍ବାର ମଧ୍ୟ ପୂର୍ବରୁ ନଜର ଆସିଛି ଯେତେବେଳେ ବଡ଼ ବଡ଼ ଡ୍ରୋଜର ଲାଗିକି ଖୋଳାଗଲା ଅନେକ ଫୁଟର ଗାତ ଖୋଳାଗଲା ସେତେବେଳେ ମନ୍ଦିରର ଢାଞ୍ଚା ଉପରେ ପ୍ରଭାବ ପଡ଼ିବ ଏହା ଗୋଟିଏ ପ୍ରକାର ସ୍ୱାଭାବିକ କଥା ଏବଂ ଏହା ସେୟା ହିଁ ହେଇଛି ଏବଂ ଯାହା ସ୍ଥାନୀୟ ବାସିନ୍ଦାମାନେ କହୁଛନ୍ତି ଯେହେତୁ ପରିକ୍ରମା ପ୍ରକଳ୍ପ ସମୟରେ ବଡ଼ ବଡ଼ ଡ୍ରୋଜର ଲାଗିକି ବଡ଼ ବଡ଼ ଗାତ ଖୋଳାଯାଇଥିଲା ତାର ପ୍ରଭାବରେ ମନ୍ଦିରର କହିପାରିବ ସିଂହଦ୍ୱାର କ୍ଷମା କରିବେ ଉତ୍ତର ଦ୍ୱାର ଗୁମୁଟରେ ବଡ଼ ଫାଟ ସୃଷ୍ଟି ହେଇଛି ଏବଂ ଫାଟ ପାଖାପାଖି ଆମେ କହିପାରିବା ଯେଉଁଭଳି ଫାଟ ସୃଷ୍ଟି ହେଇଛି ତଳୁ 2 ଫୁଟ ଉପରୁ ଫାଟ ସୃଷ୍ଟି ହେଇଛି ଅର୍ଥାତ୍ ଉତ୍ତର ଦ୍ୱାର ତଳୁ 2 ଫୁଟ ଉପରକୁ ଫାଟ ସୃଷ୍ଟି ହେଇଛି ଏବଂ ନିହାତି ଭାବରେ ଯୁଦ୍ଧକାଳୀନ ଭିତରେ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ବା ଏଏସ୍ଆଇ ଏହାକୁ ନିଶ୍ଚିତ ଭାବେ ନିରୀକ୍ଷଣ କରିବାର ଆବଶ୍ୟକ ରହିଛି ଏବଂ ଶ୍ରୀମନ୍ଦିରର ଆପଣ କହୁଛନ୍ତି ଯେ ନିରୀକ୍ଷଣ କରିବାର ନିହାତି ଭାବରେ ଦରକାର ରହିଛି ବଡ଼ କଥା ହେଉଛି ଯେହେତୁ ମନ୍ଦିର ଭିତରେ ସମସ୍ତେ ଯିବା ଆସିବା କରୁଛନ୍ତି ସ୍ଥାନୀୟ ଭକ୍ତଙ୍କ କଥା କୁହନ୍ତୁ ବା ପୂଜା ପଣ୍ଡାଙ୍କ କଥା କୁହନ୍ତୁ ସମସ୍ତେ ଯେହେତୁ ଯା ଆସ କରୁଛନ୍ତି ଏକ ତ ସେମାନଙ୍କ ଉପରେ ବିପଦ ରହିଛି ମନ୍ଦିର ପ୍ରତି ବି ବିପଦ ରହିଛି ପ୍ରଶାସନର କ'ଣ ପ୍ରତିକ୍ରିୟା ଆସୁଛି ଆଲୋକ ଦେଖନ୍ତୁ ମନ୍ଦାକିନୀ ବର୍ତ୍ତମାନ ସୁଦ୍ଧା ପ୍ରଶାସନର ପ୍ରତିକ୍ରିୟା ମିଳିପାରି ନାହିଁ ଏବଂ ଗୋଟେ ଆମେ ଦର୍ଶକମାନଙ୍କୁ ଅବଗତ କରିବା ଏହା ଶ୍ରୀମନ୍ଦିର ଉତ୍ତର ଦ୍ୱାର ଗୁମୁଟର ଫାଟ କିନ୍ତୁ ଶ୍ରୀମନ୍ଦିର ଉତ୍ତର ଦ୍ୱାର ଭିତର ନୁହଁ ଏହା ଉତ୍ତର ଦ୍ୱାର ବାହାର ଗୁମୁଟର ଫାଟ ଅର୍ଥାତ୍ କୌଣସି ବିପଦ ନାହିଁ ପଥର ଫାଟିଛି ଏହା ଗୋଟିଏ ପ୍ରକାର ସୁନିଶ୍ଚିତ କିନ୍ତୁ ଏହା ଉପରେ କୌଣସି ଭକ୍ତ ହୁଅନ୍ତୁ ସେବାୟତ ହୁଅନ୍ତୁ ଏମାନେ କୌଣସି ପ୍ରକାର ଆହତ ହେବେ ନାହିଁ ପଥର ମଧ୍ୟ ତଳେ ପଡ଼ିଯିବା ସ୍ଥିତିରେ ନାହିଁ କିନ୍ତୁ ନିଶ୍ଚିତ ଭାବରେ ଏଏସ୍ଆଇ ଏହାର ବ୍ୟାପକ ଅନୁସନ୍ଧାନ କରିବାର ଆବଶ୍ୟକ ରହିଛି ଏବଂ ଯେହେତୁ ଶ୍ରୀମନ୍ଦିରର ରକ୍ଷଣାବେକ୍ଷଣ ଦାୟିତ୍ୱ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ବା ଏଏସ୍ଆଇ ହାତରେ ରହିଛି ତ ନିଶ୍ଚିତ ଭାବରେ ଏଏସ୍ଆଇର ଅଧିକାରୀମାନେ ନିହାତି ଘଟଣାସ୍ଥଳକୁ ଯାଇଥିବେ ଏବଂ ନିଶ୍ଚିତ ଭାବରେ ଏହାକୁ ତନତନ କରି ପରୀକ୍ଷା କରିଥିବେ ଏବଂ ଯୁଦ୍ଧକାଳୀନ ଭିତରେ ଏହାକୁ ମରାମତି କରିବେ ଆଲୋକ ଯେମିତି ଆପଣ ଆଲୋଚନା କରୁଛନ୍ତି ବାହାର ପଟେ ଯେହେତୁ ଗୁମୁଟରେ ଏହି ଫାଟ ସୃଷ୍ଟି ହୋଇଛି ନିହାତି ଭାବରେ ମନ୍ଦିର ଉପରେ ଏହାର ପ୍ରଭାବ ପଡ଼ିପାରେ କିନ୍ତୁ ଭକ୍ତମାନଙ୍କ ଉପରେ ବା ସେବାୟତମାନଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ କିନ୍ତୁ ଯେହେତୁ ବର୍ତ୍ତମାନ ଏହି ଫାଟ ସୃଷ୍ଟି ହୋଇଛି ତେଣୁ ଏଏସ୍ଆଇ କେତେବେଳେ ସେଠାକୁ ଯାଉଛନ୍ତି ଏବଂ ତାଙ୍କର ଅଧିକାରୀମାନେ କେତେବେଳେ ଏହା ଉପରେ ନଜର ରଖୁଛନ୍ତି ଏବଂ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ତା ଉପରେ ଆପଣ ନଜର ରଖିଥାନ୍ତୁ ଆଲୋକ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।